ପ୍ରଥମେ ମୋର ନାଁ ହେଉଛି ଧବଳେଶ୍ୱର ନାଗ। ମୁଁ ଆଞ୍ଚଳିକ ଡମ୍ ସମାଜର ସାଧାରଣ ସମ୍ପାଦକ ଅଛି। ଆଜି ଆମେ ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଆଞ୍ଚଳିକ ଡମ୍ ସମାଜର ସଭାଗୃହକୁ ଆମ୍ବେଦକର ଭବନ ହିସାବରେ ତିଆରି କରିବା ପାଇଁ ଆମକୁ 15 ଲକ୍ଷ ଟଙ୍କା ଆସିଛି। ଆଉ ଜମିର ବିବାଦ ପାଇଁ ସେ ଘର କାମଟା ବର୍ତ୍ତମାନ ସ୍ଥଗିତ ଥିଲା। ବର୍ତ୍ତମାନ ସୁଦ୍ଧା କିଛି ସମାଧାନ ନ ହେଉଣୁ ଜନୈକ ଜଣେ ବ୍ୟକ୍ତି ସେଠି ଘର ତିଆରି କରୁଛନ୍ତି। ଏଣୁ ଆମେ ଏଇ ପ୍ରେସ୍ ମିଟ୍ ଜରିଆରେ ସମସ୍ତଙ୍କର ଅବଗତ ପାଇଁ ଜଣାଉଛୁ ଯେ ଯେଉଁ ପର୍ଯ୍ୟନ୍ତ ଆମର ସାମୂହିକ ସମାଧାନ ହେଇନଥିବ, ସେ ପର୍ଯ୍ୟନ୍ତ ସେ ଘର କାମଟା କରିବାଟା ସେଟା ଅନ୍ୟାୟ ଏବଂ ନିୟମ ବିରୋଧୀ ବୋଲି ମୁଁ ମନେ କରୁଛି ଏବଂ ଏହାକୁ ଜଣାଇବା ପାଇଁ ଆଜି ପ୍ରେସ୍ ମିଟ୍ଟା କରାଯାଇଛି। ଅନୁଦାନଟା ପ୍ରଥମେ 10 ଲକ୍ଷ ଟଙ୍କା ଆମର 5Tରୁ ଆସିଥିଲା ଏବଂ ତାପରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ ସେ ମଧ୍ୟ ତାଙ୍କର ପାଣ୍ଠିରୁ 5 ଲକ୍ଷ ଟଙ୍କା, ଏପରି 15 ଲକ୍ଷ ଟଙ୍କା ଆମକୁ ଦେଇଛନ୍ତି। ଆଉ ସେଇ 15 ଲକ୍ଷ ଟଙ୍କାଟା ଜାଗାର ବିବାଦ ପାଇଁ ବର୍ତ୍ତମାନ ବିନିଯୋଗ ହେଇପାରୁନି ଏବଂ ତାକୁ ଯେଉଁଟା ବି ଅର୍ଥ ବିନିଯୋଗ ହେବ ବା ଘର କାମଟା ତିଆରି ହେବ, ସେହା ବ୍ଲକର ଆଞ୍ଚଳିକ ଡମ୍ ସମାଜର ଜରିଆରେ ହିଁ ହେବା କଥା। ତାକୁ ସେମାନେ ଭୃକ୍ଷେପ କରି ଜଣେ ଦୁଇ ଜଣ ବ୍ୟକ୍ତି ସେ ଜବରଦସ୍ତି ସେଇ ଜାଗାରେ ଘର ତିଆରି କରୁଛନ୍ତି ଠିକା ହିସାବରେ। ପ୍ରଥମେ କୋକସରା ପାଇଁ ତିଆରି ହେଉଛି ଗୋଟେ ଜାଗାରେ 15 ଲକ୍ଷ ଟଙ୍କାରେ ଏବଂ ଆଉ ଗୋଟେ ଜାଗା ବି ଆମର ନିୟରେଷ୍ଟ ପଞ୍ଚାୟତ ଯେଉଁଟାକି କାଉଡଲା ବୋର୍ଡ଼ରରେ, ସେଠି ମଧ୍ୟ ଆଉ ଗୋଟେ ଭବନ ତିଆରି ହେଇଛି। ଦୁଇଟା ଜାଗା ଭବନଟା ଆମର ସ୍ଥଗିତ ଥିଲା, କିନ୍ତୁ ଏଇ କୋକସରା ଭବନଟାକୁ ସେମାନେ ସମାଧାନ ନ ହେଉଣି, ଜମିର ସୀମା ନିରୂପଣ ହେଲା ପରେ ବି ସମାଧାନ ନ ହେଇଥିବାରୁ ବି ସେମାନେ ବର୍ତ୍ତମାନ ଜୋର ଜବରଦସ୍ତ ଘର କାମ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି ଏବଂ ସମାଜକୁ ଭୃକ୍ଷେପ କରି ଆମେ ହିଁ ନିଜେ କିଛି ବୋଲି ସେମାନେ ନିଜକୁ ନିଜ ଜବରଦସ୍ତି ସେ କାମଟା ଚଲେଇଛନ୍ତି। ପ୍ରଶାସନକୁ ଆମେ ଭେଟିଲୁ, ପ୍ରଶାସନ କହିଲେ ଯେ ପ୍ରକୃତରେ ତାଙ୍କୁ ଆମେ କୌଣସି ମୌଖିକ ହିସାବରେ କିମ୍ବା ରିଟର୍ନ ହିସାବରେ ୱାର୍କ ଅର୍ଡ଼ର ଆମେ ଦେଇନୁ। ସେମାନେ ତାଙ୍କ ମନକୁ ମନ କିପରି ଭାବରେ ମେଟେରିଆଲ ଯୋଗାଡ଼ କଲେ ଏବଂ ଘର ତିଆରି କରୁଛନ୍ତି, ସେଇଟା ତାଙ୍କର ଭୁଲ। ଆଉ ସେ ସେମିତି ଜାଗାରେ କେବେ ବି ପ୍ରଶାସନ ସାହାଯ୍ୟ କରିପାରିବନି, କାରଣ ସରକାରୀ ଅନୁଦାନ କେବେ ମଧ୍ୟ ବ୍ୟକ୍ତିଗତ ଜମି ଉପରେ ହେଇପାରିବନି ବୋଲି ସେ ଟୋଟାଲି ମନା କରିଛନ୍ତି। ଆମେ ତ ଦୁଇଟା ଆମେ ଚାହୁଁଛୁ, କିନ୍ତୁ ଯେଉଁ 15 ଲକ୍ଷ ଟଙ୍କାଟା ଅଛି ସେଟା ନିଶ୍ଚିତ ଭାବରେ କୋକସରାରେ ହିଁ ଖର୍ଚ୍ଚ ହେବ, ସେଟା ଆମେ ମାନୁଛୁ। କିନ୍ତୁ ପଇସା ଖର୍ଚ୍ଚ କରିବା ଆଗରୁ କୋକସରା ଭବନ ପାଇଁ ଯେଉଁ ଜମିର ବିବାଦ ଅଛି ସେଟା ସମାଧାନ ହେବାର ଉଚିତ। ଦେଖନ୍ତୁ ଯେ କୋକସରା ଆଞ୍ଚଳିକ ଡମ୍ ସମାଜକୁ ନେଇ ଗୋଟେ ଜମି ବିବାଦ ଲାଗିଛି, ଯେଉଁଟାକି ଭବନ ଅଛି। ସେ ଭବନ ଉପରେ ଟିକେ ଜମି ବିବାଦ ଅଛି, ବ୍ୟକ୍ତି ବିଶେଷର ଜାଗା ଥିବାରୁ ଡମ୍ ସମାଜ ଏବଂ ସେଇ ବ୍ୟକ୍ତିଙ୍କ ଜାଗାକୁ ନେଇ କିଛି ଅସନ୍ତୋଷ ହେଇଛି, ଯେଉଁଟାକି ସେଇ ଜନୈକ ବ୍ୟକ୍ତି ଯିଏ ଦାନ କରିଛନ୍ତି ସେ ବର୍ତ୍ତମାନ ରେଜିଷ୍ଟ୍ରେସନ କରିଦେଇନାହାନ୍ତି, ତାକୁ ନେଇ ବର୍ତ୍ତମାନ ବିବାଦ ହେଇଛି। ତେଣୁ ଯେଉଁ ଭବନ ଅଛି ସେ ଭବନଟା ବର୍ତ୍ତମାନ କାର୍ଯ୍ୟକାରୀ ହେଇପାରୁନାହିଁ। ତ ଯେଉଁ ସରକାରୀ ଅନୁଦାନ ଆସିଛି ଭବନ ନିର୍ମାଣ ପାଇଁ, ତ ତାହା କେତେ ଦୂର ଆଗେଇଛି, କ'ଣ ଅସୁବିଧା ଅଛି? ନାଇଁ, ଆମେ ଦେଖିବାକୁ ପାଇଲୁ ଯେ ଆମର ଯେଉଁ ଭବନ ଅଛି ବିବାଦ ଥାଇକି ମଧ୍ୟ ଜଣେ ଜନୈକ ବ୍ୟକ୍ତି ତାକୁ ଠିକାଦାର ରୂପେ କାମ କରୁଛନ୍ତି ଏବଂ ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ଯେହେତୁ ସେଇ ବିବାଦ ଅଛି, ସରକାର ମାନେ ବିଡ଼ିଓ ତାଙ୍କୁ ଯାଇକି ଭେଟିଲେ ଏବଂ ବିଡ଼ିଓ କହିଛନ୍ତି ଯେ ସମାଜର ନିଷ୍ପତ୍ତି ନ ହେଣୁ କେବେ ବି ଆମେ ମାନେ କାର୍ଯ୍ୟକାରୀ ପାଇଁ ଆମେ ଆଦେଶ ଦେବୁ ନାହିଁ। ତେଣୁ ସେମାନେ କେତେ ଜଣ ମିଶି ଆମର ଯେଉଁ ଆଞ୍ଚଳିକ ଡମ ସମାଜ ଅଛି, ତାକୁ ଖଣ୍ଡ ବିଖଣ୍ଡ କରି ଏକ ନୂତନ ସମାଜ ଗଠନ କରିବା ତିଆରି କରି ସେଇ କାଗଜାତକୁ ନେଇ ବିଡ଼ିଓଙ୍କ ମାଧ୍ୟମରେ ମାନେ ସେ ଠିକା କାମ କରିବା ପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି, ଯାହାକି ଆମେ ଆଞ୍ଚଳିକ ଡମ ସମାଜ କୋକସରାର ସମସ୍ତ କର୍ମକର୍ତ୍ତା ଆଜି ଏହି ପ୍ରେସ୍ ମିଟ୍ ମାଧ୍ୟମରେ ଉପସ୍ଥିତ ଅଛୁ ଏବଂ ଜଣାଇ ଦେବାକୁ ଚାହୁଁ ଯେ ଯେଉଁ ରେଜିଷ୍ଟ୍ରେସନ ଦୀର୍ଘ ଦିନର ସମାଜ, ଆମର ଆଞ୍ଚଳିକ ଡମ ସମାଜ ଅଛି, ତାହା ବର୍ତ୍ତମାନ ଯାଏ କାର୍ଯ୍ୟକାରୀ ଅଛି ଏବଂ ସେମାନେ ଯଦି ଏକ ନୂତନ ସମାଜ ଗଠନ କରିବେ, ତେବେ ତାହା ଆମେ କେବେ ବି ଗ୍ରହଣ କରିବୁ ନାହିଁ। ଏବଂ ଯେଉଁଦିନ ପର୍ଯ୍ୟନ୍ତ ଏହି କମିଟି, ଏହି ପୂର୍ବତନ ଯେଉଁ ଆଞ୍ଚଳିକ ଡମ ସମାଜ ଅଛି, ତାହା ଯଦି ଡିଜଲ୍ଭ ନ ହୁଏ, ସେ ପର୍ଯ୍ୟନ୍ତ ସେଇ ଏବେ ଯେଉଁ ନୂତନ କମିଟି କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାହା କେବେ ସ୍ୱୀକୃତି ଦିଆଯିବ ନାହିଁ। ଆପଣ ଯେଉଁ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆମେ କୋକସରା ଆଞ୍ଚଳିକ ଡମ ସମାଜର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଯେଉଁ ଜନୈକ ବ୍ୟକ୍ତିମାନେ ଏହି ଡମ ସମାଜ, ଆଞ୍ଚଳିକ ଡମ ସମାଜକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଚାହୁଁଛନ୍ତି ଏବଂ ନୂତନ କମିଟି କରିବା ପାଇଁ ପ୍ରୟାସ ଯେଉଁ ଜାରି ରଖିଛନ୍ତି, ସେମାନଙ୍କୁ ଆପଣମାନେ ବିରୋଧାଚରଣ କରନ୍ତୁ ଏବଂ ପୂର୍ବ ସମାଜ ଯେଉଁମାନେ ଆପଣଙ୍କ ସମାଜ ସେବାରେ ନିବୃତ୍ତ ଅଛନ୍ତି, ସେମାନଙ୍କୁ ସହାୟକ କରନ୍ତୁ, ସହଯୋଗ କରନ୍ତୁ ଏବଂ ଏକତାର ସ୍ୱରରେ ଆପଣମାନେ ସହଯୋଗ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି।